ଆଜି ଯେଉଁ ଆମେ 4 ଜଣଙ୍କୁ ଦେଲୁ ସେମାନେ ବିଭିନ୍ନ ସଂସ୍ଥାରେ କାମ କରୁଥିଲେ ତାଙ୍କର କୋଭିଡ୍ ଜନିତ ମୃତ୍ୟୁ ହୋଇଛି ତ ESI କର୍ପୋରେସନ 2021 ମେରେ ଗୋଟେ ସ୍କିମ୍ ଲଞ୍ଚ କରିଛି ଯେ ଯେଉଁ ESI ଶ୍ରମିକମାନେ ଏମ୍ପ୍ଲୟିଜ୍ ମାନେ କୋଭିଡ୍ରେ ମୃତ୍ୟୁବରଣ କରିଥିବେ ସେମାନଙ୍କ ଫ୍ୟାମିଲି କି ଡିପେଣ୍ଡେଣ୍ଟ ପ୍ୟାରେଣ୍ଟସ୍ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର୍ସକୁ 90% ଅଫ୍ ଦ ଲାଷ୍ଟ ୱେଜ୍ ପେନ୍ସନ୍ ଆକାରରେ ମିଳିବ ସ୍ପାଉସ୍କୁ ୱାଇଫ୍ କେସ୍ରେ ଟିଲ୍ ଡେଥ୍ ପେନ୍ସନ୍ ଦିଆଯିବ ପ୍ରତ୍ୟେକ ମାସ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ତାଙ୍କର ପୁଅ କେସ୍ରେ ଇନକେସ୍ ଅଫ୍ ସନ୍ 25 ଇୟର୍ସ ପର୍ଯ୍ୟନ୍ତ ମିଳିବ ଇନକେସ୍ ଅଫ୍ ଡଟର୍ ଝିଅ କେସ୍ରେ ବିବାହ ପର୍ଯ୍ୟନ୍ତ ମିଳିବ ତ ଏଇ ସ୍କିମ୍ଟା ଲଞ୍ଚ ହେବା ପରଠାରୁ ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଏଇଟାକୁ ପବ୍ଲିସିଟି ଆମେ କରିଛୁ କଲାପରେ ବହୁତ ଗୁଡ଼ାକ ଆମେ କ୍ଲେମ୍ ପାଇଛୁ ଏଜେଣ୍ଡେଡ଼ ଆମେ 113 ଜଣ ଲୋକଙ୍କୁ ପେନ୍ସନ୍ ଏଇ କୋଭିଡ୍ ମୃତ୍ୟୁ କାରଣରୁ ଦେଇସାରିଛୁ ମୋ ଭିଣୀ ଜି ପରିସରରେ କାମ କରୁଥିଲା କୋଭିଡ଼ ଡେଥ୍ କରିଲା ଅଗଷ୍ଟ 7 ତାରିଖରେ ଏବେ ସହାୟତା ରାଶି ESI ତରଫରୁ ମିଳିଛି କ'ଣ କହିବେ ସହାୟତା ରାଶି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ESI ତରଫରୁ ଗୋଟେ ଭଲ ଜିନିଷ ହେଇଛି ଯିଏକି ତା ଫ୍ୟାମିଲି ମେଣ୍ଟେନ୍ କରି ରହିପାରିବ ସେ କେନ୍ଦ୍ର ସରକାରଙ୍କ ଏ ଯୋଜନାକୁ ଆପଣ କେମିତି ଦେଖନ୍ତି ଯେ ଜଣେ କେବଳ ଯେ କିଛି ପଇସା ପାଇଯିବ ତା ନୁହେଁ ଲାଇଫ୍ ଟାଇମ୍ ସାରା ପାଇଁ ଏଇଟା ଭଲ ଯୋଜନାଟା ଅଛି